ଦେଖନ୍ତୁ ମୋ ପାଖରେ ଗୋଟେ 20 ନୋଟ ଅଛି ଯାହା ଚିରା ପଇସା। ଆଉ ଏ ପଇସାଟିକୁ ମୋ ପୁଅ ଥରେ ରାଗିକି ଚୋରି କରିଥିଲା। ଏବେ ମୁଁ ତାକୁ ଜଏନ୍ କରୁଛି। ଏବେ ଏମିତି ଥରେ ଚିରା ପଇସାଟା ଥିଲା, ମୁଁ ବ୍ୟାଙ୍କରେ ନେଇକି ଦେଇଥିଲି ମାଥା ମାରିକି। ସେ ବି କଥା ମାରିକି ଦେଇଥିଲି। ବ୍ୟାଙ୍କରେ କହିଲେ ନା ଏଟା ଚଳିବନି, ତମେ କାଗଜ ମାରିକି ଆଣିକି ଦେଲେ ଯାଇକି ବ୍ୟାଙ୍କରେ ନେବେ, ନହେଲେ ନେବେନି। ସେଥିପାଇଁ ମୁଁ ପଇସାଟାକୁ ଆଜି ଅଠା ମାରିକି ସେଟ୍ କରିଦେବି, ଯାହା ବ୍ୟାଙ୍କ ଦେବେ ନେଇଯିବେ। ଦେଖନ୍ତୁ ମୁଁ କିପରି ତାକୁ କାଗଜ ସାଧା ପେପର ବାହାର କରାଯିବ। କାଗଜ ଆସିଗଲା। ଆଉ ପଇସାଟା ସବୁବେଳେ ମନେ ରଖିଥିବେ, କୋଉ ପଟ ଅଠାଟା ମାରିଲେ ବ୍ୟାଙ୍କ ନବ, କେବେ ଏପଟୁ ମାରିବାନି। ଏଇ ଯୋଉ ଆଗ ପଟେ ଯୋଉ ଗାନ୍ଧୀ ନୋଟଟି ଦେଖାଯାଉଛି, ଗାନ୍ଧୀ ଅଛି, ସେପଟରେ ଅଠା ମାରିଲେ ସେ ନେବେ ନାହିଁ। ତାର ପଛପଟରୁ ମରା ହବ। ଏବେ ହେଇଗଲା ଅଠା ମାରିଦେବା। ଅଠା ମାରିଦେବା ପାଇଁ ହେଇଗଲା। ଏବେ ଏଇଠୁ ମିକ୍ସି ଦେବା। ତାକୁ ସାଇଜ କରିକି ମାରିଦେବା।